ଆମ ଦଳଟା ଯୋଉ ଧରା ପଡ଼ୁଛୁ କୋଶ୍ଚିନ୍ ଚୋରିଠୁ ଆରମ୍ଭ କରି ରୁଦ୍ରାଣୀକୁ ବସେଇବା, ମୋ ରୋଲ୍ଟା ଗୋଟେ ନଷ୍ଟ ଚରିତ୍ର ରହିଛି। ସରକାରୀ କଲେଜର ପ୍ରିନ୍ସିପାଲ କିନ୍ତୁ ଅଭିଭାବକମାନଙ୍କୁ କୁହେ, କାହିଁ ଏଠି ଆଡ଼ମିସନ୍ ନେଉଛ, ପାଠ ଭଲ ନୁହଁ, ପ୍ରାଇଭେଟ୍ କଲେଜକୁ ପଳା। ପ୍ରାଇଭେଟ୍ କଲେଜକୁ ଯେତେ ପିଲା ପଠେଇବି ସେଠୁ କମିଶନ ପାଏ। ତେଣୁ ଶିକ୍ଷା ଆଉ ଶିକ୍ଷା ଅନୁଷ୍ଠାନ ଇଏ ରସା ତଳକୁ ଚାଲିଗଲାଣି। ସିଏ କେମିତି ଭଲ ହେବ ତା ପାଇଁ ରୁଦ୍ରାଣୀର ଚେଷ୍ଟା, ରୁଦ୍ରାଣୀ ଜିତିଛି। ଆମମାନେ ତ ଧରା ପଡ଼ୁଛୁ ଆଉ କ'ଣ, ପିଣ୍ଟୁ ନନ୍ଦ, ମୁଁ, ବବି, ଆମ ଦଳଟା ଯେଉଁ ଧରା ପଡ଼ୁଛୁ କୋଶ୍ଚିନ୍ ଚୋରିଠୁ ଆରମ୍ଭ କରି ରୁଦ୍ରାଣୀକୁ ବସେଇବା, ଏସବୁ ଜିନିଷ ହେଇଛି। କାହାଣୀଟି ଭଲ ଅଛି। ହରି ଓମ୍ ନମଃ ଶିବାଜୟ ଭୋଲେ ବାବା।